ମତେ ନଡ଼ିଆ ଟିକେ ନଡ଼ିଆ ନେବ ଆଉ ଆଉ କ'ଣ ଆଉ କଦଳୀ ଅଳ୍ପଟେ ଦେଇଦିଅ ଅଳ୍ପ ଦୁଇ ଚାରିଟା ଖଣ୍ଡେ କଦଳୀ ଦେଇଦିଅ ଧରିବା କଷ୍ଟ ଲାଗୁଛି ନା କଣ ହ୍ୟାଲୋ ଭିୱର୍ସ ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ସୁବିକି ୱେଲକମ୍ କରୁଛି ଗୋଟେ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଭିୱର୍ସ ଯେମିତି ଆପଣଙ୍କୁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ମୁଁ ଢେଙ୍କାନାଳ ଆସିଥିଲି ଢେଙ୍କାନାଳ ଗୋଟେ କାମ ଥିଲା ଅର୍ଜେଣ୍ଟ କାମ ଥିଲା ଆସିଥିଲି ତ ତାରି ଭିତରେ ବି ଟିକିଏ ବ୍ଲଗ୍ ଫ୍ଲଗ୍ ସୁଟିଂ ହୋଇଗଲା ଆପଣଙ୍କ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଦେଖେଇଛି ଇଟିଲି ଚପ୍ ଫେମସ୍ ଢେଙ୍କାନାଳର ଯଦି ଆପଣ ଭିଡ଼ିଓଟି ଦେଖିନାହାନ୍ତି ତାହେଲେ ମୁଁ ଆଇ ବଟନ୍ ତା'ର ଲିଙ୍କ୍ ଦେଇଦେଇଛି ତାକୁ ଟୋଟାଲ୍ ଦେଖନ୍ତୁ ବଢ଼ିଆ ଆଇଟମ୍ଟେ ତ ଆଜି ଗୋଟେ ପ୍ଲାନିଂ କଲି ଯେ ଆଜି ଗୋଟେ ଇତି ପାଇଁ ଗୋଟେ ସରପ୍ରାଇଜ୍ ଅଛି ଇତିକି ଗୋଟେ ସରପ୍ରାଇଜ୍ ଦେବାର ଅଛି ସିଏ ବି ତା ବାପାଘରଠୁ ଆସିଛି ତା ଆଉ ସେ ଘରୁ ବାହାରୁନି ତା ଭିତରେ ସଜନା ଶାଗ ସେ ଚୁନା ମାଛ ଯାହା ତାଙ୍କର ଏଠି ସବୁ ମିଳେ ଖାଉଛି ହୋତାଡ଼ିକିନି ମୁଁ ବି ଖାଇଛି ତ ମୁଁ କହିଲି ଗୋଟେ ତାକୁ ଗୋଟେ ସରପ୍ରାଇଜ୍ ଦେବା ତ ତାକୁ ଗୋଟେ ମୁଁ ଜାଗାକୁ ନେଇକି ଯାଉଛି କେଉଁଠିକି ନେଉଛି ମୁଁ ଏବେ ଆପଣଙ୍କୁ କହିବିନି ବ୍ଲଗ୍ ସରିଲା ପରେ କହିବି ତ ଟୋଟାଲି ମୁଁ ଇତି କଥା ଡାକୁଛି ଇଦି ଆସ ବି ଏମିତି କ'ଣ ଡ୍ରେସ୍ ପିନ୍ଧିଛ ବି ଆଜି ପୁରା ଇତିବାତା ଗେଟଅପ୍ ପୁରା ନେଇଯାଇଛି ବାପ ଘର ଗେଟଅପ୍ ନା ସେଠି ଶାଶୁ ଘର ଗେଟଅପ୍ ପୁରା ଶାଢ଼ୀ ଫାଡ଼ି ପିନ୍ଧିକି ରହିବ ବାପ ଘର ଗେଟଅପ୍ ଯାହା ପିନ୍ଧିଲେ ବି ଚଳିବ ନା କ'ଣ ଆଜି ଗୋଟେ ତମକୁ ଗୋଟେ ବଢ଼ିଆ ସରପ୍ରାଇଜ୍ ଦେବାର ଅଛି ତ ଚାଲ ଯିବା କ'ଣ ଦେଉଛି ପଚାରିବନି ହେଲା ପଚାରିଲେ ମାନେ ହେବନି ହଁ ତେଣୁ ଯିବା ଦେଖିବା ସରପ୍ରାଇଜ୍ କ'ଣ ଦେଉଛି ତ ଆପଣ ଗୋଟେ ବ୍ଲଗ୍ରେ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ ଏନ୍ଜୟ କରନ୍ତୁ ଆଉ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ତେବେ ଆସନ୍ତୁ ଯିବା ଆଜି ବହୁତ ଜୋରରେ ଖରା ପ୍ରବଳ ଖରା ତେଣୁ ଆମେ ସବୁ ନେଇ ଆସିଛୁ ଡ୍ରିଙ୍କସ୍ ଦେଖନ୍ତୁ ବାବୁନ ଦେଖା ଆମର ଏଇଟା ଅଛି ମାଝା ଇତି ତାର ପିଇ ସାରିଲାଣି ମୋର ବର୍ତ୍ତମାନ ଅଛି ମୋଟା ଦେ ନା ତୁ ମୋଟା ବି ପିଇ ସାରିବ ତାରୁ ଥଣ୍ଡା ବହୁତ ଆମେ ଥଣ୍ଡା ପିଇ ସାରିଲା ପରେ ଯିବା ସରପ୍ରାଇଜ୍ ପ୍ଲେସ୍କୁ ଭିୱର୍ସ ବର୍ତ୍ତମାନ ମୁଁ ଆସିକି ଢେଙ୍କାନାଳ ମାର୍କେଟରେ ପହଞ୍ଚିଯାଇଛି ଇତି ଖାଲି ତାର ମୁଣ୍ଡ ଖରାପ ଯେ କ'ଣ ସରପ୍ରାଇଜ୍ ଦେବ ତ ବର୍ତ୍ତମାନ ଟିକେ ଆମେ ଫଳ ଫଳ ଟିକେ କିଣିଦେବା ତାପରେ ଟିକେ କାମ ଅଛି ମନ୍ଦିର ହଉ କି ଯୁଆଡ଼େ ହଉ ମୁଁ ତ କହିଲି ଗୋଟେ ସରପ୍ରାଇଜ୍ ଅଛି ବୋଲି ତମେ ଗୋଟେ କାମ କର ତମେ ଯାହା ଫଳ ଫଳ କିଣ ତାପରେ ଯିବା ଚାଲ ବର୍ତ୍ତମାନ ନଡ଼ିଆ ଟିକେ ନଡ଼ିଆ ନେବ ଆଉ ଆଉ କଦଳୀ ଅଳ୍ପଟେ ଦେଇଦିଅ ଅଳ୍ପ ଦୁଇ ଚାରିଟା ଖଣ୍ଡେ କଦଳୀ ଦେଇଦିଅ କ'ଣ ପାଇଁ ନିଆ ହେଉଛ କହିଲ ଏଠି ମୁଣ୍ଡ ପୁରା ଖରାପ ହେଇଗଲାଣି କହୁଛି କ'ଣ ମାନେ ଖାଇସାରିଲା ପରେ କ'ଣ ମନ୍ଦିର ଯିବେ ପୁଣି ଫଳ ଫଳ କିଣିସାରିଲାଣି ନଡ଼ିଆ ପଡ଼ିଆ କଦଳୀ କିଣିସାରିଲାଣି କପଡ଼ା କିଣିସାରିଲାଣି କରିବେ କ'ଣ ତ ଏବେ ବି ମୁଁ କହୁଛି ସସ୍ପେନ୍ସ ହେଇକି ଅଛି ଆପଣ ପରେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ ଏତିକି ବି ଜଣା ଦରକାର ନାହିଁ ହଁ ସେଠି ଟେନସନ୍ ହଉ କ'ଣ ସରପ୍ରାଇଜ୍ ଅଛି ଆସନ୍ତୁ କିଣାକିଣି କରିସାରିଲା ପରେ ଆଉ କିଛି ମିଠା କିଣିବାର ଅଛି ମିଠା କିଣିସାରିଲା ପରେ ଯିବା ସିଏ ବି ଜାଣିନି କ'ଣ ପାଇଁ ମିଠା ପିଠା କିଣା ହେଉଛି ଆସନ୍ତୁ ତାପରେ ଦେଖିବା କିଣାକିଣି କରିସାରିଲା ପରେ ମୁଁ କୁଆଡ଼େ ଯାଉଛି ଟୋଟାଲ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଜାଣିପାରିବେ ନିଶ୍ଚୟ ବର୍ତ୍ତମାନ କିଣାକିଣି ସରିଲା କିଣାକିଣି ସରିଲା ତ ଚାଲ ତମେ ଗାଧୋଇଛ ନା ଗାଧୋଇନ ଗାଧୋଇଛ ଟି ମନ୍ଦିର ଯିବ ନା ଚାଲ ତମେ ଚାଲ ମଜା ଲାଗିବନି
କଷ୍ଟ ଲାଗୁଛି ନା କଣ ବେକାର ପିଲା ଶୁଣ ଶୁଣ କଣ ପାଇଁ ମୁଁ ଭୋଗଟା ଆଉ ଏଇଟା ଆଣିଛି ମୁଁ କହିବି ହେଲା ଦେଖ ଏଇ ଯୋଉ ଶୋରୁମଟା ଦେଖୁଛ ଏଇଟା କଣଟା କହୁନ ମାଟି ଶୋରୁମଟା ହେଲା ସେଇଠି ଗୋଟେ ମୋ ସାଙ୍ଗଟେ ଅଛି ହେଲା ତାର ଗୋଟେ ଦରକାର ଅଛି କଣ କହିଲ ମିଠା ଭୋଗଟା ଆଣିବା ପାଇଁ ସେଇ ଦେଇଥିଲା ପଇସା ପତ୍ର ତମେ ତ ନିଜେ କହିଲ ଆସିବ ବୋଲି ସରପ୍ରାଇଜ ଆଉ ସେଇଥିପାଇଁ ମୁଁ କହିଲି ଯିବା ଆଉ ରୁହ ରୁହ ଟିକେ ଶୁଣ ମୋ କଥାଟା ଶୁଣି ସାର ମୋ କଥାଟା ଶୁଣ ରାଗନି ଶୁଣ ଆଗେ ଚାଲ ଟିକେ ଯିବା ତାକୁ ଦେଇଦେବା ଦେଇସାରିଲା ପରେ ସରପ୍ରାଇଜଟା ଅଛି ଏବେ ସରପ୍ରାଇଜଟା ନାହିଁ ଠିକ୍ ଅଛି ଶୀଘ୍ର ଆସ ଶୀଘ୍ର ଗଲେ ଫେର କ'ଣ ସରପ୍ରାଇଜଟା ଫେର ମୁଁ ଦେଖିବି ନା ହଉ ଠିକ୍ ଅଛି ଇତୁର ମୁଣ୍ଡ ବର୍ତ୍ତମାନ ଟିଣ ହେଇଗଲାଣି ସେ ଜାଣିପାରୁନି କୁଆଡ଼େ ଯାଉଛି ଆପଣମାନେ ବି ଜାଣିଲେ ବି ସକ୍ ହେଇଯାଉଛି ମୁଁ କ'ଣ ତାକୁ ସରପ୍ରାଇଜଟା ଦେଉଛି ଯାଉ ଯାଉ ଚାଲି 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 ପୁରା ଯାଇ ଚାଲିଛି ଖାଲି 10:50 ହେଲାଣି ଯେ କ'ଣ ଆଣିବ କ'ଣ ଆଣିବ ମାରୁତି ସୁଜିକ୍ ଏରିନା ଇତି ବର୍ତ୍ତମାନ ପଳେଇ ଆସିଲାଣି କାହାକୁ ଦେବାକୁ କହିଥିଲି ନଡ଼ିଆ ମିଠା ଜାଣିଛ ନା ନାହିଁ ସେଇ ଲୋକଟାକୁ ଦେଖିଲ କିଏ ସିଏ ସରପ୍ରାଇଜ ସରପ୍ରାଇଜ କା ନାହିଁ ତମ ମିଠା ଧର ଆଉ ତମ ନଡ଼ିଆ ଫଡ଼ିଆ ଧର ହେଲା କ'ଣ ପାଇଁ ଆଣିଛ କହୁନ ହେଉଛି ଶୁଣୁ ଏଇ ଗାଡ଼ିଟା ହେଉଛି ତମ ଭାଇଙ୍କର ହେଲା ଏଇଟା ହେଉଛି ତମ ସରପ୍ରାଇଜ କାହୁ କାହ୍ନାଇ ବର୍ତ୍ତମାନ କହିଥିଲେ କହିଲେ ତମେ ନେଇକି ଆସ ମିଠା ପିଠା ଆଉ ଇଏ ତାକୁ ଆଗେ ବନ୍ଧାବନ୍ଧ ସବୁ କର ବର୍ତ୍ତମାନ ଏସ୍ପ୍ରେସୋ ଗାଡ଼ି ଆମ କାହ୍ନାଇଙ୍କର ଆସିଛି ଭାରି ଇତି ବର୍ତ୍ତମାନ ଗାଡ଼ି ଭିତରେ ବସିଯାଇଛି କପଡ଼ା ଫପଡ଼ା ସବୁ ବାନ୍ଧିବ ଏଇଟା ହଉଛି ତମ ସରପ୍ରାଇଜ ତମେ ଜାଣିନଥିଲ କାହ୍ନାଇ ତାଙ୍କର ବୁକିଂ କରିଥିଲେ କହିଲେ ଇତି ଏଇଟା ଇତି ହାତରେ ବର୍ତ୍ତମାନ ସେଇଟା ସରପ୍ରାଇଜଟା ଖୋଲା ବୋଲି ସେ କହିଥିଲେ ସେଥିପାଇଁ ମୁଁ କହିଛି ତମେ ନଡ଼ିଆଟା ବାଡ଼ା ଦେବ ଚାଲ ହଁ ବାସ୍ ବର୍ତ୍ତମାନ ଇତିର ମନୋହରି ଖୁସି ଆଉ ତାଙ୍କର ଗୋଟେ କାର୍ କିଣା ହେଇଛି ଆଉ ରହିଥା ରହିଥା ତମେ ପଶିବ ତ କୁଆଡ଼େ ବର୍ତ୍ତମାନ କୁହ କାର୍ଟା କେମିତି ଲାଗିଛି ଆଗେ କୁହ କାର୍ଟା ଭଲ ଲାଗୁଛି ତ ତମକୁ ଭଲ ଲାଗୁଛି ତ ମତେ ମୁଁ କ'ଣ ମସ୍ତ ଚଲେଇବି ନା ମତେ କାର୍ କଲର୍ଟା ଭଲ ଲାଗୁଛି ଆମେ ଗୋଟେ କାମ କରିବେ ତାକୁ ଆମର ନିଶ୍ଚୟ ଭଲ ଲାଗିବ କାରଣ ଯେହେତୁ ଏକ୍ସପ୍ରେସର ନୂଆ ଗାଡ଼ି ଭିୟର୍ସ ବର୍ତ୍ତମାନ ଗାଡ଼ି କିଣା ତାଙ୍କର ସରିଯାଇଛି ଯେହେତୁ ଭାଇ ମନା କରିଥିଲେ ବଡ଼ ଭାଇ ଏତିକି ତମେ କିଛି କହିବନି ତାକୁ ଗୋଟେ ସରପ୍ରାଇଜ ଦେବା ବୋଲି ତ ମୁଁ ଏତିକି ଆଗରୁ କିଛି କହିନଥିଲି ତେବେ ଯାହା ହଉ ଆଉ ଗାଡ଼ି ଭଲରେ ଭଲରେ କିଣା ହେଲା ଆଉ ତାଙ୍କ କଲର୍ କ'ଣ କ'ଣ ତାଙ୍କ ଇଏକୁ କ'ଣ ଶୁଆଉଛି ସେ ସେଇ ଅନୁସାରେ ଗାଡ଼ି ତାଙ୍କର ଅର୍ଡ଼ର କରିଥିଲେ ମୋତେ ବି କଲର୍ଟା ବହୁତ ଭଲ ଲାଗିଲା ତ ଏସ୍ପ୍ରେସୋ ନୂଆ ଗାଡ଼ି ବାହାରିଛି ମାରୁତି ସୁଜୁକିର ତେବେ ଯାହା ହଉ ଗାଡ଼ିରେ ଆମେ ଯିବା ଟିକେ ଟ୍ରାଭେଲ୍ରେ ମୁଁ ବି ଯିବି ନିହାତି କୁଆଡ଼େ କୁଆଡ଼େ ଯିବି ଆପଣମାନଙ୍କୁ ଦେଖେଇବି ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରନ୍ତୁ ଆଜି ପାଇଁ ରହୁଛୁ ବାଏ ବାଏ।